ଆଜ୍ଞା, ଏବେ ଆମେ ଉପସ୍ଥିତ ଅଛୁ ଆମ ନିଜ ଗାଁ, ମୋ ମାଟି, ମୋ ପିତାଙ୍କ ଜନ୍ମଭୂମି ଏବଂ ମୋ କର୍ମଭୂମିରେ ଗଡ଼ ରୋଡ଼ଙ୍ଗର ଏ ପବିତ୍ର ମାଟିରେ ମୋ ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କ ପାଖରେ ନତମସ୍ତକ ହୋଇ ତାଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରି ଏବେ ଆମେ ଘରୁ ବାହାରିଛୁ। ଗୋଟେ ଶୋଭାଯାତ୍ରା କରି ନାମାଙ୍କନ ଦାଖିଲ କରିବାକୁ ଯାଉଛୁ। କେବଳ ଗୋଟେ ହିଁ ଭାବନା ଅଛି, କେବଳ ଗୋଟେ ହିଁ ଉଦ୍ଦେଶ୍ୟ ଅଛି। ଏଇ ଲଢ଼େଇ ହେଉଛି ବ୍ରହ୍ମଗିରି ମାଟିର ସ୍ୱାଭିମାନର ଲଢ଼େଇ, ଏଇ ଲଢ଼େଇ ହେଉଛି ମା ମାନଙ୍କର, ଏଇ ଲଢ଼େଇ ହେଉଛି ଯୁବକ ମାନଙ୍କର, ଏଇ ଲଢ଼େଇ ହେଉଛି ସେଇ ଦୁଃଖୀ ରଙ୍ଗୀ ଖଟିକିଆ ଯେଉଁମାନେ ଏତେ ବର୍ଷ ଧରି ଅବହେଳିତ ଅଛନ୍ତି, ସେଇ ସମସ୍ତଙ୍କ ଲଢ଼େଇ। ଜନସମାବେଶ କୁହନ୍ତୁ, ଜନସମୁଦ୍ର କୁହନ୍ତୁ, ଏଇଟାକୁ ମୁଁ କେବଳ ଜନ ଆଶୀର୍ବାଦ ଭାବରେ ଦେଖୁଛି। ଆଉ ମୋର କନଫିଡେନ୍ସ ମଧ୍ୟ ଅଛି କି ଏତେ ଲୋକଙ୍କର ଆଶୀର୍ବାଦର ସହ, ମୋ ପିତାଙ୍କ ଆଶୀର୍ବାଦର ସହ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ଆଶୀର୍ବାଦର ସହ ନିଶ୍ଚିତ ଭାବରେ ନିର୍ବାଚନୀୟ ବୈତରଣୀ ପାରୁ। କ୍ୟାରିୟର ବହୁତ ଏକ୍ଜାମ ଦେଇଥିବେ, ଇଏ ଏକ ପ୍ରକାର ନୂଆ ଏକ୍ଜାମ, ଏକୁ ୟାର ଅନୁଭୂତି କେମିତି ଦେଖୁଛନ୍ତି? ଅନୁଭୂତି ଆଜ୍ଞା ଦେଖନ୍ତୁ, ବହୁତ ହି ଭାବନାତ୍ମକ ଲାଗୁଛି। 7 ବର୍ଷର ଏଇ ଯାତ୍ରା ଥିଲା, ଗୋଟେ ପ୍ରଚାରକରୁ ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରା ବହୁତ ଭାବନାତ୍ମକ ଲାଗୁଛି। ବହୁତ କିଛି ସଂଘର୍ଷ କରିଛି, ବହୁତ ପରିଶ୍ରମ ମଧ୍ୟ କରାହେଇଛି। କେବଳ ମୁଁ ନାହିଁ, ଆମ ସାଥିରେ ଆମ ସଂଗଠନର ସମସ୍ତ ଭାଇ ବନ୍ଧୁମାନେ, ଲୁଲୁ ପରିବାରର ସମସ୍ତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟି ମୋଦି ପରିବାରର ସମସ୍ତ ସଦସ୍ୟମାନେ ବହୁତ ପରିଶ୍ରମ କରିଛନ୍ତି। ଶେଷ ନିଷ୍କର୍ଷରେ ପହଞ୍ଚିବାକୁ ଯାଉଛୁ, ମାତ୍ର ଦିନ ରହିଲା 21 ତାରିଖ। ଏଇ 3 ସପ୍ତାହର ଯାତ୍ରା ମଧ୍ୟ ବହୁତ ହି ରୋଚକ ହବ। ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।